ରାମ ମନ୍ଦିରରୁ 40 ଚପଲ ଏ ମାସ ଭିତରେ ହେଇଛି। ଆଣିଛୁ ଚପଲ? ନାଇଁ ଆଜି ଆଣିନି। ଗୋଟେ ଡାଇଲଗ ତୋର ଚାଲିଛି, ସକାଳୁ ନେଇଯାଉଛୁ 30 ଟଙ୍କା, ଗୁଟୁକା ଖାଇଦେଉଛୁ, ଟିଫିନ୍ ଖାଇଦେଉଛୁ, ଚପଲ କହିଲାବେଳକୁ ନାଇଁ ଆଜି ଆଣିନି। ସେ ବଦନ ଦେଖାରେ ଏତେ ବଡ଼ ଚେହେରାଟା ପାଇଛୁ, ଚପଲଟା ଆଣିପାରୁନୁ? ହଁ ଗୋଟେ ଜୋତା ଷ୍ଟାଣ୍ଡ ଭଳିଆ ତୋ ଚେହେରା ହେଇଛି, ଚପଲ ଦେଖାବେଳକୁ ଭଳିଆ ଆଣିପାରୁନୁ, ଫେକ୍ଚାମି କଥାବାର୍ତ୍ତା କରୁଛୁ ଏଠୁ ଖୁଇନ୍ଦି ଦିଅନ୍ତୁ। ଆଣିଛି କ'ଣ? ଆଣିଛି କ'ଣ ମାରିବୁ ନା କ'ଣ? ବାବା ଦେଖ ଗୋଟେ ଭିଲିଆନ ବାହାର କରୁଛି ଭୁଜାଲି। ହଁ ଆଉ ପଟେ ବାହାର କର, ଭଲ ଇଏ ଆକୁ ପ୍ରେସର ବାଲା ଚପଲ ତ ଆଣିଛୁ ଆଉ କ'ଣ ଦେଖ। ଆଉ ପଟେ ବାହାର କର, ଆଉ ପଟେ ଆଣିବାକୁ ଯାଉଥିଲେ ଯେ ଶାବଳ ଫବଳ ଦୌଡ଼ିକି ପଳେଇ ଆସିଲି, ଶାବଳ ପକେଇଲେ ଦୌଡ଼ିକି ପଳେଇ ଆସିଲା, ଏଠିକି ଆସୁ ଚପଲରେ ଶେଖିବି, ସବୁ ଚପଲରେ ଶେଖିବି ଆରମ ଜାଦା କୋଉଠିକାର। ହଁ ଏତେ ବଡ଼ ଲୋକଟା ହେଇଛି ଦେଖିଲା ବେଳକୁ ମାନେ ହଳରୁ ପଟେ ନେଇକି ଆସୁଛି। ଚାଲ ଫୁଣ୍ଠିଆଟା କ'ଣ ପାଇଁ ହେଇଛୁ? 50 ଟଙ୍କା ଦିଅ ମଟନ ଖାଇବି। ପଟେ ଚପଲ ଆଣିକି ମୋତେ କହୁଛୁ 50 ଟଙ୍କା ଦିଅ ମଟନ ଖାଇବି, ଆଉ ପଟେ ଆଣିଥିଲେ ମୋତେ କହିଥିଲେ ମୁଁ ଗୋଟେ ଛେଳି କିଣିବି। ଚାଲ 50 ଟଙ୍କା ଦିଅ, ଚାଲ ତୋତେ କହୁଛି 50 ଟଙ୍କା ଦିଅ, ଚାଲ ଚାଲ ମୁଁ ଅନେଇବୁ, ଚାଲ ମୁଣ୍ଡ ଖରାପ କରୁଛନ୍ତି ଗୋଟେ କାମ କରୁ, ଗୋଟେ ପଟେ ଚପଲ ନେଇକି ଆଇଛି। ଚପଲ ମିଳିଲାଣି ଏଇ ଦିହଳ ଆଣିଛି। ଆଉ ଏଇଟା କ'ଣ? ଏଇଟା ଗ୍ଲୋଭ୍ସ, ଏଇଟା ଚପଲ, ଏ ଦିହଳେ ପାଠ ପାଠ କିଛି ନାହିଁ, ଏଇଟା ଦିହଳ ଆଉ ଛୋଟ ପିଲା ହେଲେ କ'ଣ ଗୋଟେ କଲେକ୍ସନ କରି ଆଣିଛୁ ପଥୁରିଆ ଚପଲ। ଏ ଚପଲ ଯିଏ ଦେଖିବ ମାନେ 400 ଟଙ୍କା ନେବ ପୁରା ଲାଷ୍ଟ। ହଁ ଠିକ୍ ଅଛି, ଭଲ ଲାଷ୍ଟିଂ ଯିବ କିଛି ନାହିଁ। ବାବାରେ କେଉଁଠୁ ଆଣିଲେ? ମରୁଭୂମିରୁ ଆଣିଛୁ, ରାଜସ୍ଥାନ ନା କ'ଣ? ଖାଲି ପାଉଡର ଭଳିଆ ଦେବେ। ଯା ଯା 5 ଟଙ୍କା ପଇସା ଦିଅ। 5 ଟଙ୍କା କେତେ? 5 ଟଙ୍କା ପଇସା ଦିଅ, ପଇସା ଗଛ ନା କିଛି ଭଳିଆ ଯାଉଛନ୍ତି, ଚପଲ ଦେଲେ ଗୋଟେ 5 ଟଙ୍କା କହିବୁ? 5 ଟଙ୍କା ଦିଅ, ଚାଲୁ ବାହାରୁ ବରା ଖାଇ କ'ଣ 10 ଟଙ୍କା। ଏ ଚପଲ ତୁ କେଉଁଠୁ ଆଣିଲୁ ଏଠି? ଆଲ ବେଙ୍ଗୁଲି କିଏ ହେଲା? ଏ ଚପଲ କେଉଁଠୁ ଆଣିଲୁ? ମୁଁ କହୁନୁ, ଆମେ ଚପଲ କେଉଁଠୁ ଆଣିଲୁ? ବଢ଼ିଆ ଜାଗାରୁ ଆଣିଛୁ, ଭଲ କରିଛୁ, ସେଇ ଜାଗାକୁ ସବୁଦିନେ ଯିବୁ, ଚପଲ ନେଇକି ଆସିବୁ ହେଲା। ଏଇଟା କ'ଣ ସୁନା? ଆଚ୍ଛା ହଉ ଯା, ଚପଲ ଚୋରି କରିକି ସୁନାର ପଦକ ପିନ୍ଧିଲାଣି, ସେଇଟା ଗୋଟେ ଏତେ ବଡ଼ ଲୋକଟା ହେଇଛି ଗୋଟେ ଚପଲ ହଳ ଚୋରି କରିପାରୁନି। ଯା ଶୁଣୁ, 5 ଟଙ୍କା ଆଗଉଥିଲୁ ନାହିଁ, ଗୋଟେ 50 ପିଆ ଚକୋଲେଟ୍ ଚୋବେଇ ଚୋବେଇ କଳରେ ପଳା, କାଲିକି ଦେବି ଆଉ ହେଲା। ଯା ଯା, ଛୋଟ ପିଲା ହେଲେ କ'ଣ? ଛୋଟ ସିନା ଦାନ ତା ମହାନ, ହଳେ ଚପଲ ଆଣିଛନ୍ତି ବର୍ଷେ ଲାଷ୍ଟିଂ କରିବ। ମୋ ଉପରୁ କ'ଣ ଚପଲ ପକଉଛି? କ'ଣ ଚପଲ ଆଜି ଫୁଲ ବେପାର ହେଇଛି? ଫୁଲ ବେପାର ମାନେ? ହଁ ଦେଖିଲୁ ଦେଖିଲୁ କେତେ ଚପଲ ଆଣିଛି? ଝାମ୍ପୁରୀ ତତେ ମାନିବାକୁ ପଡ଼ିବ, ସିଏ ଗୋଟେ ଝାମ୍ପୁରା ରହିଛି କାମକୁ ନୁହଁ, ତୁ କିନ୍ତୁ ମାନିବାକୁ ପଡ଼ିବ। ଦେଖିଲୁ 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 ହରେ କୃଷ୍ଣ ହରେ କୃଷ୍ଣ ହରେ ଆ କ'ଣ ହେବେ ଇଏ କ'ଣ ହେବେ ବାବାରେ ହେ ଦେଖି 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 ଆବେ ହେ ଇଏ ପଟା ତୁ କେଉଁଠୁ ଆଣିଲୁ? ଏଇଟା ପଟେ ମିଳିଲା, ଆଉ ପଟେ ମିଳିଲାନି, ଆଉ ପଟେ ବା ଝାମ୍ପୁରା ନେଇ ପଳେଇ ଆଇଛି, ଯା ହଉ ତୁ ଆଉ ପଟେ ନେଇ ପଳେଇ ସେଇ ଆମ ଖୋଜୁଛି ମିଳିଲାନି ମତେ। ହଉ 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 ନେ ଗୋ ଆବେ ଇଏ ବୁଟା କାରୁ ଏଇଟା ଅନୁଭବ ଅନୁଭବ ଯୋଉ ହିରୋ ହଁ ତା ବୁଟ ଚୋରି କରୁଛୁ କେଉଁଠୁ ଆଣିଲୁ? ସିଏ ଗୋଟେ ଆର୍ଟ ପ୍ରୋଗ୍ରାମ ଯାଇଥିଲା, ଦୀପ ଲଗେଇବାକୁ ଯାଇଛି ଠାକୁର ପାଖରେ, ଚପଲ ଖୋଲିକି ଯାଇଛି, ମୁଁ ଧରିକି ଛୁ ମାତ୍ର ଫୁସୁ ମାନେ ପଡ଼ିବ ମାନେ ପଡ଼ିବ। ହଉ ଏଗୁଡ଼ା ସବୁ କେଉଁଠୁ ଆଣିଲୁ? ଏଇଟା ତିନା ଧବନ ନାଟ୍ୟର। ତିନା କ'ଣ ନାଟ୍ୟର ମାନେ? ଏ ଭାଇ କ'ଣ ତୁ ମତେ ଛାଡ଼ିକି ଯିବୁନି ତ? ଯାତ୍ରା କଲାଣି? ଓହୋ ଯାତ୍ରା କହୁନି, ଗୋଟେ କ୍ଲାଇମାକ୍ସ ସିନ୍ ଚାଲିଥିଲା, ଲୋକ ପୁରା କାନ୍ଦୁରୁ ବାନ୍ଧୁ ହେଇକି ଏବେ ଅନେଇଛନ୍ତି, ମୁଁ ସେତେବେଳେ କ'ଣ କଲି ଚେୟାର ଭିତରେ ଗଳି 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 ଚପଲ ଧରିକି ଆଇଛି ଆଉ। ତୁ ମାନିବାକୁ ପଡ଼ିବ, କୋଉ ଲୋକଙ୍କ ପାଦ ଖୋଲିକି ନେଇ ପଳେଇ ଆସିବୁ? ହଁ ଚପଲ ଆଣି ଦଉଛି ଗଳିକି ଆଉ। ହଁ ହଉ ଠିକ୍ ଅଛି, ହଉ ଯା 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 ଏଇଟା ଯା ଯା ଯା, ତୋ ପଇସା ଏକାଥରେ ମାସ ହେଇଗଲେ ନେଇଯିବୁ ଆଉ କ'ଣ, ତୁ ମୋର ଜଣିଏ ରହିଲେ ମୋର ଚପଲ ସବୁ ବେପାର ହେଇଯିବ। ଯା ମାସେ ହେଲେ କ'ଣ ନେବି? ମୋତେ ଏବେ ଦିଅ, ଏବେ ଦିଅ ମାନେ ପଇସା ନହେଲେ ମୁଁ କ'ଣ ପଳେଇବି ଯେ? ପଇସା ଏବେ କ'ଣ, ତୁ ଆସିବୁ ଆଉ 2 ଦିନ ପରେ ନବୁ କହୁଛୁ? ନା ନା ମୁଁ ଆଜି ନେବି। ତ କହୁଛୁ ଦେଇ ହବନି? ମୁଁ ଆଜି ନେବି ବା। କହୁ ଦେଇ ହବନି? ମୁଁ ଗୋଟେ ଚପଲ ଜଣେ ନବ ତାକୁ ଡାକିକି ଆଣିଛି। ଚପଲ ନବ? ହଁ ଡାକ ଡାକ ଡାକ। ଏ ସେ ତିନାଥ କର୍ଣ୍ଣାଟକର ମାଲିକ ସେ। ଆବେ ତିନାଥ କର୍ଣ୍ଣାଟକର ଆଣିଛୁ ତା ମାଲିକ? ଆଜ୍ଞା ତିନାଥ କର୍ଣ୍ଣାଟକର ମାଲିକ। ଆପଣ
ତମର ସବୁ କଥା ମୁଁ ଶୁଣିସାରିଛି। ମାନେ ଚପଲ ଚୋରି ହେଉଛି ତମର ଧନ୍ଦା? ଡୁପ୍ଲିକେଟ୍ ଚପଲ ଚୋରି କରିବା ପାଇଁ ଛୋଟ ପିଲା କତୁରୁ ଆରମ୍ଭ କରି ଝାମ୍ପୁରା ଝାମ୍ପୁରି ସମସ୍ତଙ୍କୁ ଲଗେଇ ଦେଇଛୁ। ଆଉ ଚପଲ ଚୋରି ଖେଳ ସରିଗଲା, ଏବେ ଚାଲ। କୋଉଠି? ମୁଁ ସିଆଇଡି ଅଫିସର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଚପଲ ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣଙ୍କ ଚପଲ ରଖିବେ? ଚପଲ ରଖିବେ? ଓ ହେଇ କ'ଣ ଏହି ନାଇଁ ମୋତେ କ'ଣ ପାଦ ଶୁଙ୍ଗଉଛ? ଆଉ କ'ଣ ପାଦଟାକୁ ଏଠି ରଖିବ? ଆରେ ପାଦର ଚପଲ ନାହିଁ, ମୁଁ ରଖିବି କେଉଁଠି? ଚପଲ ଗଲା କୁଆଡ଼େ? କାହିଁ କୁଆଡ଼େ ଗଲା? ଦେଖୁନା ମୋତେ କେମିତି ପଚାରିକି ଓଲଟା କଥା। ହରେ କୃଷ୍ଣ ହରେ କୃଷ୍ଣ। ଆରେ ମୁଁ ଏଠି ମନ୍ଦିରରେ ପୂଜା କରୁଛି, ଆଗକୁ ଗଲେକି ଜୁଆର ହେଉଛି, ପଛକୁ ଗଲାବେଳକୁ ମୁଁ ଅଛି, ଚପଲ ନାହିଁ, ମୁଁ ଖୋଜୁ ସେଥିରୁ। ତମର ଶନି ଦଶା ପଡ଼ିଯାଇଛି। ଶନି ଦଶା? ଶନି ନେଇଯାଇଥିବେ ତମ, ଯାହାର ଶନି ଦଶା ପଡ଼ିଥିବ ଚପଲ ଚୋରି ହେବ। ଶନିଙ୍କର କାମ ନାହିଁ, ପାରାରେ ଏତେ ବାଟରୁ ଆସିକି ଚପଲ ଲୁଗଉଛନ୍ତି ଏଠି। କିଏ କହିବ ତମର ଶନି ଦଶା ଚାଲିଛି? ମୋ ଭାଇ ମୋ କଥା ମାନ, ଏଇ ଷ୍ଟାଣ୍ଡରୁ ତୋ ପାଦ ନମ୍ବର ଦେ, ହଳେ ଚପଲ ନେଇକି ଯା। ହଁ ପଇସା ଦେବନି ତ? ପଇସା ଦେବନି କ'ଣ, ମାଗଣା ତମକୁ ଦେଇଦେବି। ଗୋଟା ଲୋକ ଏଠି ମାସ ହେଲାଣି ଛାଡ଼ିକି ଯାଇଛି, ଯେଉଁ ଲୋକମାନେ ନେଉନାହାନ୍ତି ଛାଡ଼ିଦେଇ ଯାଉଛନ୍ତି, ମୁଁ ସେ ଚପଲ ଗୁଡ଼ାକ ସାଙ୍ଗେ ସାଙ୍ଗେ ଦେଇଦେଉଛି। କାରଣ ମୁଁ ଗୋଟେ କଥା ଭାବେ, ପାଦ ସେବା ହେଉଛି ଭଗବାନଙ୍କର ସେବା। ଆଉ ମୁଣ୍ଡ ସେବା ମାନେ? ମୁଣ୍ଡ ସେବା ମାନେ ସେଟା ତାଙ୍କ ଉପର ଲେବୁଲ ଭଗବାନଙ୍କର ସେବା ହେଇଥିବ, କିନ୍ତୁ ପାଦ ହେଉଛି ଈଶ୍ୱରଙ୍କ ସେବା। ହଉ ଛାଡ଼ ଛାଡ଼, ଦେଖାଅ ଚପଲ ଦେଖା କେତେ କ'ଣ ରେଟ୍ ଦେବ, କୁହ ତ, ଦଶ କୋଡ଼ିଏ ନବ ଦେବ। ଭାଇ ସବୁବେଳେ ମନେ ରଖିବୁ, ହରେ କୃଷ୍ଣ ପାଦ ହେଉଛି କ'ଣ କ'ଣ, ସେଟା ହେଉଛି ଈଶ୍ୱରଙ୍କ ଜାଗା। ପାଦରୁ ଶକ୍ତି ମିଳେ, ଯିଏ ନମସ୍କାର ହେଉଛି କେଉଁଠୁ ହେଉଛି, ମୁଣ୍ଡରୁ ହେଉଛି ଡାଇରେକ୍ଟ। ମୋ ଶକ୍ତି ହାତ ନେଇକି ମୁଣ୍ଡରେ ମାରୁଛି, ତେଣୁ ପାଦଟା ହେଉଛି ମେନ୍। ବୁଝୁଛ? ହରେ କୃଷ୍ଣ ମୋତେ ଚପଲ ଦେଇ ଦିଏ, ମୁଁ ପଳେଇବି ଭାଇ, ମୋର ଲେଟ୍ ହେଇଗଲା। ହଁ ଠିକ ଅଛି, ଦେଖିଲ ତମେ ହାତ ତମେ ମାପି ଦେଲେ, ହାତ ତମ ହାତରେ କୁ ନେଇକି ଯିବି, ମାପିବି ନା ମୋତେ ମାପି, ଗୋଡ଼ ଧୋଉନ ବୋଧେ, ଗୋବର ଗନ୍ଧ ହେଉଛି, କେମିତି ଧୋଇବି? ହାତ ନଗେଇ ହେବନି ସାତ ନମ୍ବର କଣ କଲ ତମେ, ଏମିତି ମାପିବି ଚପଲ ବିକୁଛ ନା? ଗୋଟେ କଂଗ୍ରେସ ଗୋଟେ ବିଜେଡି, ମାନେ କଣ ଏତେ ମୋଟା ହେଟା ମୋଟା? ନା ନା, ଏଇଟା ଗୋଟେ ଦାମୁରିଆ ଲୋକଟା, ଏଇଟା ପତଳା ଲୋକଟା ଦିଅ, ମୋ ପାଦ ସାଇଜ ଗୋଟେ ଦିଅ, ଦଶ କୋଡ଼ିଏ ଯାହା ନବ କଣ ଦେଖି କଣ ଧୂଳି ନା, ଆଉ କଣ ମିଶେଇଛ? ନା ନାଇଁ, ଚପଲ ଦେହରେ ମୁଁ ଅଟା ମିଶିବି, ଭାଙ୍ଗ ଗୁଣ୍ଡ ମିଶେଇଛ କଣ, ମୋତେ ନିଶା ହେଇଗଲା। ଚପଲ ରଖି ପଇସା ଦେଇକି ଯାଅ, ପଇସା ଦିଅ, ଚପଲ ନିଅ, ପଇସା ଦିଅ, ଜୋତାରେ ସେକିବି। କଣ ଜୋତାରେ ସେକିକି କନ ମୁଣ୍ଡା ନାଲି କରିଦେବି? ଜୋତାରେ ସେକିବ ଆଉ କଣ, କଣ ପାଇଁ? ଏଇଟା କା ଜୋତା? କା ଜୋତା ମାନେ କା ଜୋତା? ରଙ୍ଗ ନାଲି, ଦେଖୁନ ତଳେ ନାଁ ଲେଖିଦେଇଛି, ହରେ କୃଷ୍ଣ ହରେ କୃଷ୍ଣ। ତମ ନାଁ କଣ? ମୋ ନାଁ, ମୋ ନାଁ ପାଇଁ ଜିତିଆ ଲେଖା ହେଇଛି, ଜିତିଆ। ତମ ନାଁ ସତ୍ୟା ଥବ, ଏଠି ଜିତିଆ ଲେଖା ହେଇଥିଲେ, ତମେ ଜିତିଆ କହୁଥିବ। ବାଜାର କଣ କଥା, ତମେ କଣ ମ୍ୟୁନିସିପାଲିଟି ଅଫିସର ମୋ ନାଁ ଚେଞ୍ଜ କରିଦେବ? ହରେ କୃଷ୍ଣ, ମୋ ଚପଲଟା ନାଲି ରଙ୍ଗ, ଏଇଟା ତମ ଚପଲ ନୁହଁ, ପ୍ରମାଣ କଣ ନାଲି ରଙ୍ଗ ବୋଲି କଣ ସବୁ ଏ ପୃଥିବୀରେ ଗୋଟିଏ ନାଲି ରଙ୍ଗ? ଆରେ କି ହରେ କୃଷ୍ଣ କି କଥା, ତମେ କଥା କରୁଛ କାନ ସବୁ ଆଗକୁ କନେକି ଜୁହାର ହେଲା ବେଳକୁ ପଛ ଅଛି ଚପଲ ନେଇକି ପଳାଉଛି। ଭାଗ୍ୟ ଭଲ ଗୋଟାଏ ଗାଲରେ ମାରିଛି, ଭାଗ୍ୟ ବହୁତ ଟାଣ ଅଛି।